ଆଉ ଗୋଟେ 5ଟା ବିସ୍କୁଟ ଦେଲେ। ଆଉ ତୁ କଣ ଖାଉନୁ ରେ? ନା ନା ଭୋକ ନାହିଁ ପଇସା ପତ୍ର ବି ନାହିଁ ତମେ କଣ ଖାଇବା ଖାଅ ତୁ କଣ ଖାଇବୁ ଖା, ପଇସା ମୁଁ ଦେମି, ତୁ ଖାଉନୁ। ଦବ ତ? ହଁ ମୁଁ ବେଶୀ କିଛି ଖାଇବିନି ଭାଇ। ବିସ୍କୁଟ 4ଟା ଖଣ୍ଡେ ଦବ, ଆଇସ୍କ୍ରିମ 2ଟା ଖଣ୍ଡେ ଦିଅ, ଆଉ ଥଣ୍ଡା ଅଛି ନା ଥଣ୍ଡା 4ଟା ଖଣ୍ଡେ ଦେଇଦବ। ଆଉ କଣ ଆଉ ମିକ୍ସଚର ଗୋଟେ କିଲିକା ଦେଇଦବ, ଆଉ କୁରକୁରି ମାଳଟା ଦେଇଦିଅ, କୁରକୁରି ମାଳ ଦେଇଦବ। ଏ ଚକଲେଟ ଏଇ ଡବା ଫବା ସବୁ ଦେଇଦିଅ, ଡବା ଫବା ସବୁ ଦେଇଦିଅ। ଆଉ କଣ ନେବି ଥାଉ ତୋରା କଣ ତତେ ଭୋକ ନାହିଁ ବୋଲି କିଛି ନବୁନି ବୋଲି ତାକୁ ଦିଅ ତାକୁ ଦିଅ, ମୁଁ ବିସ୍କୁଟ ଦିଅ ଚାନାଚୁର ଦିଅ। ହଉ କାତର 10 ଟଙ୍କାର ଖା, ତୁ ଚାଲିଗଲା ଖାଇଦେ ଆଉ କିଛି ନ କହିଲା ବେଳକୁ ଆଉ। ଓହୋ 5 ଟଙ୍କା ଭିତରେ ନା ଭାଇ? 5 ଟଙ୍କା ଥଣ୍ଡା ଅଛି ନା? ଚାଲିଆ ଥଣ୍ଡା ପିଇଦେ ଆଉ। ତମର 5 ଟଙ୍କା ଅଛି ନା ବେ? ନାଇଁ ଥଣ୍ଡା ଓ ବୁନିଆଦରେ ଖାଇଛନ୍ତି ନା ବେ? ଚାଲିଆ ଥଣ୍ଡା ଖାଇ କଣ କହିମି ଭାଇ, ଦେଖୁଛନ୍ତି ନା ମୁଣ୍ଡ ଆଗରେ 5 ଟଙ୍କିଆ କିନ୍ତୁ କଥା କହ ଟାଟା, ବିର୍ଲା, ଆମ୍ବାନୀ, ମିତ୍ତଲ ଆମ୍ବାନୀ ସତ ମାନେ କୋଟିପତି ଘର ଛୁଆ। ଭାଇ ମୁଁ ନେମିନି କିଛି, ମୁଁ ଯାଉଛି। କଥାବାର୍ତ୍ତା ଠିକ ନାହିଁ।